ରାସ୍ତା ଥିଲା ଯନ୍ତ୍ରଣା। ସାଇକେଲରେ ଭୁଆ ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବାଲିଦାଣ୍ଡକୁ ନାହିଁ ପକ୍କା ରାସ୍ତା। ଆଦିବାସୀ ଅଧ୍ୟୁଷିତ କେଉଁଝର ଜିଲ୍ଲାରେ ପୁଣି ଥରେ ସାମ୍ନାକୁ ଆସୁଛି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସି ପାରିଲାନି ଆମ୍ବୁଲାନ୍ସ। ସାଇକେଲରେ ଭୁଆ ହୋଇ ମେଡିକାଲ ଗଲେ ଗର୍ଭବତୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ହରିଚନ୍ଦନପୁର ବ୍ଲକ ବାରିକାର ବାଲିଦାଣ୍ଡ ଗାଁରୁ। ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆଶାକର୍ମୀଙ୍କ ସହାୟତାରେ 102 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ଆମ୍ବୁଲାନ୍ସଟି କାଦୁଅ ରାସ୍ତା ଯୋଗୁଁ ପାଖାପାଖି 1.5 କିଲୋମିଟର ଆଗକୁ ଆଉ ଗାଁକୁ ପହଞ୍ଚିନଥିଲା। ଫଳରେ ମହିଳାଙ୍କ ସ୍ୱାମୀ ତାଙ୍କୁ ସାଇକେଲ ଯୋଗେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସାର୍, ଆଜି ଜଣଙ୍କ ଡେଲିଭରି ପେସେଣ୍ଟ ହେଲା ବାଲିଦାଣ୍ଡ ସାହିରେ। ଏମିତି ମେଘୁଆ ପାଗ ହେଇଛି ଆଉ ରାସ୍ତା ବି ଆମର ଏଠି ମେନ୍ ରାସ୍ତାରୁ ଏପଟେ ପୁରା କାଦୁଅ ରାସ୍ତା। କହିଲେ ଚଳେ 2 କିଲୋମିଟର ମୋର ମେନ୍ ରାସ୍ତାରୁ ରାସ୍ତା ଆସିଛି ଯେ ସେପଟେ ମରମ ପଡ଼ିଛି, ଆଉ ଗାଁରୁ ସେଇ ମରମ ରାସ୍ତାକୁ ବାହାରିବା ପାଇଁ 0.5 କିଲୋମିଟର ପାଖାପାଖି ପୁରା କାଦୁଅ ରାସ୍ତା। କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ ଗାଁ ପର୍ଯ୍ୟନ୍ତ, ଅଧା ବାଟରେ ଆସିକି ରହିଗଲା। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ବି ଆସିପାରୁନି। ତାପରେ ହେଉଛି ଆମର କାଦୁଆ ରାସ୍ତା ନା, ସାଇକେଲରେ ଯିବା ଆସିବା ପାଇଁ ବି ବହୁତ କଷ୍ଟ। ସେଥିପାଇଁ ସାଇକେଲରେ ଯାହା ହଉ ତା ସ୍ୱାମୀ ଧରିକି ନେଇଗଲେ ମେଡ଼ିକାଲକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଆଗେ ସବୁ ତ ଏଇ ସମସ୍ୟା ତ ଆସିଲେ ବର୍ଷା ଦିନ ଆସିଲେ ସେ ଖଟିଆରେ ବହୁକି ଆଗରୁ ବି ନେଇଥିଲୁ ବହୁତ, ମାନେ 2-3-4 ନିଆ ହେଇଛି। ବାରିଗାଁ ଛକଠାରୁ ପାଖାପାଖି 2 କିଲୋମିଟର ଦୂରରେ ରହିଛି ବାଲିଦାଣ୍ଡ ଗାଁ। ଏ ଗାଁରେ 40 ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ନାହିଁ। ନାଲି ମାଟିର କଚ୍ଚା ରାସ୍ତାରେ ବର୍ଷ ତମାମ ଲୋକେ ଯିବା ଆସିବା କରୁଥିବା ବେଳେ ବର୍ଷା ଆସିଲେ ବଢ଼େ ଲୋକଙ୍କ ଦୁର୍ଦ୍ଦଶା। ଅସରାଏ ବର୍ଷାରେ ରାସ୍ତା ହୋଇଯାଏ କାଦୁଅ ପଚପଚ। ବେଳେବେଳେ ତ ରାସ୍ତା ବିଲର ଭ୍ରମ ସୃଷ୍ଟି କରେ, ମାତ୍ର ଏହା ପ୍ରତି ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନି। ଆଜ୍ଞା, ଗାଁର ପିଲା ଛୋଟ ପିଲା ବି ଆମର 2 କିଲୋମିଟର ପାଖାପାଖି ହବ ସ୍କୁଲ ଯିବା ପାଇଁ ବି ଛୁଆମାନେ ବି ସବୁଦିନ କାଦୁଅରେ ରାସ୍ତାରେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଦରକାର ପଡ଼ିଲେ କେଉଁଦିନ ବର୍ଷା ହେଲେ ସ୍କୁଲକୁ ଛୁଆ ଠିକ୍ ଭାବରେ ସ୍କୁଲକୁ ଯାଇପାରୁନାହାନ୍ତି। ଆଜ୍ଞା, ସରକାର ଯଦି ସରକାରକୁ ଅନୁରୋଧ କରୁଛି ତ ଆମ ବାଲିଦାଣ୍ଡ ବାରିଙ୍ଗା ସାହିକୁ ଯଦି ଫୋକସ୍ କରନ୍ତେ, କାଦୁଅ ରାସ୍ତାଟା ଭଲ କରିଦେଇଥାନ୍ତେ, ମାନେ ବାଗେଇକି ବନେଇଥାନ୍ତେ, ତାହେଲେ ଆମକୁ ଛୁଆମାନେ ବି ଭଲ ସ୍କୁଲ ଯାଇପାରିବେ ଆଉ ରୋଗୀମାନଙ୍କୁ ବି ଭଲରେ ସେବା କରିହେବ ଆଉ। 25 ବର୍ଷର ସ୍ଥିର ସରକାରରେ ଗ୍ରାମାଞ୍ଚଳର ବିକାଶ ଏହା ହେଉଛି ନଗ୍ନ ଚିତ୍ର। ଗାଁକୁ ନାହିଁ ପକ୍କା ରାସ୍ତା, ଆସିପାରୁନି ଚାରିଚକିଆ, ଫଳରେ କେତେବେଳେ ଖଟିଆ ସାହାରା ତ ଆଉ କେତେବେଳେ ସାଇକେଲ। ତେବେ ଦୀର୍ଘ ଦିନରୁ ଏଠାକାର ଲୋକମାନେ ଏଇ ରାସ୍ତାର ସମସ୍ୟା ଭୋଗୁଛନ୍ତି। ତେବେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି ଯେ ବାଧ୍ୟ ହୋଇକି ରୋଗୀମାନଙ୍କୁ କେତେବେଳେ ସାଇକେଲରେ ତ କେତେବେଳେ ଖଟିଆରେ ବୋହିକି ନେବା ପାଇଁ ବାଧ୍ୟ ହେଉଛନ୍ତି, ଆମ୍ବୁଲାନ୍ସ ସେଠାରେ ପହଞ୍ଚି ପାରୁନାହିଁ। ତେବେ ଏ ସମ୍ପର୍କରେ ବିଭିନ୍ନ ସମୟରେ ଏଠାକାର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ହୋଇପାରିନାହିଁ। ତେବେ ନ୍ୟୁଜ୍ ପ୍ରସାରଣ ପରେ ଏବଂ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଲା ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଗ୍ରାମବାସୀମାନଙ୍କ ପାଇଁ ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତ ବାଲିଦାଣ୍ଡ ସାହିରୁ ଉଦୟନାଥ ପାତ୍ର, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।